ଆନ୍ତର୍ଜାତୀୟ ବୁକ୍ ଅଫ୍ ରେକର୍ଡଧାରୀଙ୍କୁ ଭେଟିଲେ ବିଧାୟକ ପ୍ରତିନିଧି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଆନ୍ତର୍ଜାତୀୟ ବୁକ୍ ଅଫ୍ ରେକର୍ଡ କୁନି ବାଳକକୁ ଭେଟିଲେ ବିଧାୟକ ପ୍ରତିନିଧି। ସୂଚନାରୁ ପ୍ରକାଶ, ସିମୁଳିଆ ବ୍ଲକ ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତର ମୃର୍ତ୍ତୁଙ୍ଗା ଗ୍ରାମର ଅନିରୁଦ୍ଧ ଜେନାଙ୍କ 4 ବର୍ଷ ପୁଅ ଦିବ୍ୟଜ୍ୟୋତି ଜେନା ଚଳିତ ବର୍ଷ ଅନଲାଇନ୍ ମାଧ୍ୟମରେ ଆନ୍ତର୍ଜାତୀୟ ବୁକ୍ ଅଫ୍ ରେକର୍ଡରେ ଅଂଶଗ୍ରହଣ କରି 4 ମିନିଟରେ 150ଟି ପ୍ରଶ୍ନର ଉତ୍ତର ଦେଇ ଏହି ରେକର୍ଡ ଲାଭ କରିଥିଲେ। ଖବର ବିଧାୟକ ପ୍ରତିନିଧି ନୀଳମାଧବ ପଣ୍ଡା ତାଙ୍କ ବାସଭବନରେ ପହଞ୍ଚି ବିସ୍ମୟ କୁନି ବାଳକକୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ମିଠା ଖୁଆଇ ସମ୍ମାନିତ କରିବା ସହ ଆର୍ଥିକ ସହାୟତା କରିଥିଲେ। ଏଥିସହିତ ଆଗକୁ ପାଠପଢ଼ା ଦାୟିତ୍ୱ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ସିମୁଳିଆରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନିର୍ଭୀକ ନ୍ୟୁଜ୍। ଆଜ୍ଞା, ଯେଉଁ ଛୋଟ ବାଳକ ଯେଉଁ ଦିବ୍ୟଜ୍ୟୋତି ଆୱାର୍ଡ଼ ପାଇଛି ନ୍ୟାସନାଲ୍ ଲେବୁଲରେ, ଆପଣ ଆସିଛନ୍ତି ତାକୁ ସମ୍ବର୍ଦ୍ଧନା କରିବାକୁ, କ'ଣ କହିବେ ସେ? ମୁଁ ଯୁବନେତା ସିମୁଳିଆ ଖଇରା। ଆଜି ଗୋଟେ ଗର୍ବ ଗୌରବର କଥା ସିମୁଳିଆ ବ୍ଲକ ପ୍ରତି। ଖାଲି ସିମୁଳିଆ ବ୍ଲକ ନୁହେଁ, ଓଡ଼ିଶାର ଗୋଟେ ଗର୍ବ ଗୌରବ କଥା। ଗୋଟେ ଦିବ୍ୟଜ୍ୟୋତି, ଗୋଟେ 4 ବର୍ଷର କୁନି ବାଳକଟିଏ, ସବୁ ପ୍ରକାର ଶ୍ଲୋକ ସେ କହୁଛି। ମହାପ୍ରଭୁଙ୍କର ସବୁ ପ୍ରକାର ଭୋଗର ନାଁ ବି ସେ କହୁଛି ଆଉ ସବୁ ପ୍ରକାର ମାନେ କୋଶ୍ଚିନ୍ର ସେ ଆନ୍ସର୍ ଦେଉଛି। ମୁଁ ଆଜି ଖୁସି ଲାଗିଲା, ଗୋଟେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସେ ସ୍ଥାନ ପାଇଛି।